ନମସ୍କାର। ଆଜି ଆମେ ଏଭଳି ଏକ ବ୍ୟକ୍ତିତ୍ୱ ସାଙ୍ଗରେ ଦେଖା କରିବାକୁ ଯାଉଛୁ, ଯିଏ ଆମ ଦେଶ ପାଇଁ ଆଣିଛନ୍ତି ଗୌରବ ଓ ସମ୍ମାନ। ଦେଶ ପାଇଁ ସେ ବହୁତ କିଛି କରିଛନ୍ତି, ଦେଶ ପାଇଁ ଆହୁରି କିଛି କରିବାକୁ ବି ଚାହୁଁଛନ୍ତି। ସେ ଆମର ଅତି ନିଜର ବାସୁଦେବ ବେହେରା। କିଛି ବର୍ଷ ତଳେ ତାଙ୍କର ଦୁର୍ଘଟଣାରେ ତାଙ୍କ ଗୋଡ଼ ଚାଲିଯାଇଥିଲା। ସେ ବର୍ତ୍ତମାନ ଆମ ଭିନ୍ନକ୍ଷମମାନଙ୍କର ଯେଉଁ ବାସ୍କେଟବଲ୍ ଖେଳ ଅଛି, ସେ ଖେଳରେ ବର୍ତ୍ତମାନ ନ୍ୟାସନାଲ୍ ଖେଳି ସାରିଲେଣି ଦୁଇଥର। ସେ ଆପଣଙ୍କ ପାଖରେ କିଛି କହିବାକୁ ଚାହୁଁଛନ୍ତି। ଭାଇ ନମସ୍କାର। ନମସ୍କାର। ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ବାସୁଦେବ ବେହେରା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୋର ଭାଇ ଓ ଭଉଣୀମାନଙ୍କୁ ଓ ଗୁରୁଜନମାନଙ୍କୁ ତଥା ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଚ୍ଛା, ଆପଣଙ୍କର କ'ଣ ଆପଣ କରୁଛନ୍ତି, ବର୍ତ୍ତମାନ ଖେଳୁଛନ୍ତି? ବର୍ତ୍ତମାନ ମୁଁ ନ୍ୟାସନାଲ୍ ତରଫରୁ ଖେଳୁଛି ବାସ୍କେଟବଲ୍, ହ୍ୱିଲ୍ ବାସ୍କେଟବଲ୍। ଦୁଇଥର ଆଟେଣ୍ଡ କରିଛି, ଆକୁ ମିଶେଇକି ଦୁଇଥର ହେଇଗଲା। ପ୍ରଥମ ଥର ମ୍ୟାଚ୍ ଥିଲା ଆମର ହାଇଦ୍ରାବାଦରେ କେବିଆର୍ ଷ୍ଟାଡ଼ିୟମ୍, ଆଉ ବର୍ତ୍ତମାନ ଯେଉଁଟା ହେଲା 2018ରେ, ସେଇଟା ଆମର ତାମିଲନାଡ଼ୁରେ ହେଲା। ସେଥିରେ ଆପଣ ଗୋଟେ ଥର ବ୍ରୋଞ୍ଜ ଆଉ ଗୋଟେ ଥର ଇଏ ପାଇଛନ୍ତି। ମୁଁ ଦେଖିବାକୁ ଚାହୁଁଛି, ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଭାଇ ଜଣକ ଭିନ୍ନକ୍ଷମ ହେଲେ ମଧ୍ୟ ସେ ଆଜି ତାଙ୍କ ଦୃଢ଼ ମନୋବଳ ସକାଶେ ଆଜି ଦେଖନ୍ତୁ ଗୋଟେ ନୂଆ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ମୁଁ ଦେଖିବାକୁ ଚାହୁଁଛି ଭାଇମାନେ, ଭାଇଙ୍କର କିଛି ବର୍ଷ ତଳେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଦୁଇଟି ଯାକ ଗୋଡ଼ କଟି ଯାଇଛି, ମାତ୍ର ସେ ତାଙ୍କର ମନୋବଳ କେବେ ଭାଙ୍ଗିବାକୁ ଦେଇନାହାନ୍ତି। ଆଉ ଦେଖନ୍ତୁ, ଆଜି ସିଏ ପୁଣି ଆକ୍ସିଡେଣ୍ଟ ପରେ ବି ଖେଳୁଛନ୍ତି ଏବଂ ଦେଶ ପାଇଁ କିଛି କରିବାକୁ କରୁଛନ୍ତି। ଆଚ୍ଛା, ଆପଣଙ୍କର କେମିତି କ'ଣ ଆକ୍ସିଡେଣ୍ଟଟା ହେଲା ଟିକେ କହିବେ କି? ମୋର ଆକ୍ସିଡେଣ୍ଟ ଆକ୍ଚୁଆଲି ମୁଁ ସେଇ ଖେଳରେ ହିଁ ହେଇଥିଲା। ମୁଁ 2006 ମସିହା ଡିସେମ୍ବର ମାସ 14 ତାରିଖରେ ଯାଉଥିଲି ଟିଟଲାଗଡ଼, ଗୋଟେ ମ୍ୟାଚ୍ ଥିଲା, ଖେଳିବାକୁ ଯାଉଥିଲି ବାସ୍କେଟବଲ୍। ସେତେବେଳେ ଯେତେବେଳେ ଯାଉଥିଲି ଖେଳିବାକୁ, ମୋର ଅନୁଗୁଳ ଷ୍ଟେସନ୍ 2 କିଲୋମିଟର ଥିଲା। ମୁଁ ଆସିଥିଲି, ଟଏଲେଟ୍ ଆସିଥିଲି, ଟଏଲେଟ୍ରେ ବେସିନ୍ରେ ମୁହଁ ଧୋଉ ଧୋଉ ଗାଡ଼ି ଜାର୍କିଂ କରିବା ସମୟରେ ମୁଁ ବାହାରକୁ ଖସି ପଡ଼ିଥିଲି। ବାହାରକୁ ଖସି ପଡ଼ିଲା ପରେ ପ୍ରାୟ 1 କିଲୋମିଟର 1.5 କିଲୋମିଟର ଗାଡ଼ିର ରେଲିଂ ଦେଇକି ମାନେ ସେଇଥିରେ ଘୁଷୁଡ଼ି ଘୁଷୁଡ଼ି କଣ୍ଟିନ୍ୟୁ କରୁଥିଲି। ସାଙ୍ଗମାନେ ଜାଣିବା ପରେ ଟ୍ରେନ୍ ଚେନ୍ ପୁଲିଂ କରି ଗାଡ଼ି ଅଟକାଇଥିଲେ। ଗାଡ଼ି ଅଟକାଇ ସାରିଲା ପରେ ମୋତେ ବାହାର କରିଥିଲେ। ବାହାର କରିକି ସାଙ୍ଗେ ସାଙ୍ଗେ ମୋତେ ନିଜ ହାତରୁ ସେମାନେ ପକେଟ୍ ଖର୍ଚ୍ଚ କିଛି ବାହାର କରି ମୋତେ ଅନୁଗୁଳ ମେଡ଼ିକାଲ ନେଇଥିଲେ, ଯେଉଁଠିକି ଅନୁଗୁଳ ମେଡ଼ିକାଲ ସାଙ୍ଗେ ସାଙ୍ଗେ ମୋତେ କଟକ ମେଡ଼ିକାଲ ରେଫର୍ କରିଥିଲା। ତ ତାପରେ ମୋର ଟ୍ରିଟମେଣ୍ଟ ଆରମ୍ଭ ହେଇଥିଲା। ଆଚ୍ଛା, ଆପଣ କେବେଠୁ, ଯେଉଁ ଦୁର୍ଘଟଣା ପରେ କେବେଠୁ ଖେଳିଲେଣି? ନା, ଦୁର୍ଘଟଣା ପୂର୍ବରୁ ପୁରା ଭାଙ୍ଗି ପଡ଼ିଥିଲି ଆଉ ନିଜ ମାଇଣ୍ଡ ମେକଅପ୍ କରିବାକୁ ବହୁତ ଟାଇମ୍ ବି ନେଲି। ତ 10 ବର୍ଷ ପରେ ମୁଁ ଖେଳ ଷ୍ଟାର୍ଟ କଲି, ମାନେ ଏଇ 2017ରୁ ମୁଁ ଖେଳ ଷ୍ଟାର୍ଟ କରିଛି ପୁଣି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଖେଳି ସାରିଲେଣି, କେତେଟା କ'ଣ ଆପଣ? 2ଟା ନ୍ୟାସନାଲ୍ ମ୍ୟାଚ୍ ଖେଳିଛି ହ୍ୱିଲ୍ ଚେୟାର ବାସ୍କେଟବଲ୍, ଆଉ 2ଟା ହ୍ୱିଲ୍ ଚେୟାର ମାରାଥନ୍ କମ୍ପ୍ଲିଟ୍ କରିଛି। ବର୍ତ୍ତମାନ ରିସେଣ୍ଟଲି ମୁଁ ଏଇ ସେପ୍ଟେମ୍ବର ମାସ 2 ତାରିଖରେ ଆମର ଚେନ୍ନାଇରେ ଗୋଟେ ମାରାଥନ୍ ଥିଲା 10 କିଲୋମିଟର, ଯେଉଁଟାକି କୋଟାକ ହ୍ୱିଲ୍ ଚେୟାର ମାରାଥନ୍। ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଛନ୍ତି ବ୍ରୋଞ୍ଜ ମେଡ଼ାଲ୍ ପ୍ଲସ୍ ଇଏଟା, ତ ସେଇ 2ଟା ମୁଁ ମାରାଥନ୍ କମ୍ପ୍ଲିଟ୍ କରିଛି। ଆଚ୍ଛା, ଆପଣ ଆପଣଙ୍କର ଏଇ ତତ୍ତ୍ୱ ମାନେ ଖେଳ କେଉଁ ମାନେ କେଉଁ ତରଫରୁ ଆପଣ ଖେଳୁଛନ୍ତି ଆପଣ? ବର୍ତ୍ତମାନ ତ ନ୍ୟାସନାଲ୍ ବାସ୍କେଟବଲ୍, ସେଇଟା ନ୍ୟାସନାଲ୍ ତରଫରୁ ଖେଳା ହେଉଛି। ଆଜ୍ଞା। ଆଉ ଆପଣଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ବଗେରା କିଛି ମିଳିଛି? ଆପଣ ସେମିତି ତ କିଛି ଅନୁଦାନ ମିଳିନି ଆଜି ପର୍ଯ୍ୟନ୍ତ। ଯଦି ବି ମିଳିଥାନ୍ତା ବହୁତ ଖୁସି ହେଇଥାନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନି, ସେଥିପାଇଁ ବହୁତ ଦୁଃଖିତ। ଆଚ୍ଛା, ଆପଣଙ୍କୁ ସରକାରଙ୍କ ତରଫରୁ କିଛି ଚାକିରି, ଆପଣ ଏତେ ଭଲ ଖେଳୁଛନ୍ତି, ଦେଶ ପାଇଁ ଏତେ ସମ୍ମାନ ଆଣୁଛନ୍ତି, ଆପଣଙ୍କୁ କିଛି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିନି ଆପଣଙ୍କୁ କିଛି? ନା ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପ୍ରୋତ୍ସାହନ ମିଳିନାହିଁ। ଆଜ୍ଞା, ଆଉ ଆପଣଙ୍କର କିଛି ସରକାର ଆପଣଙ୍କର କେହି ଯେତେ ଏତେ ବ୍ୟବସ୍ଥା କରିଛନ୍ତି, ଆପଣ କିଛି ଯୋଜନା ରଖିଛନ୍ତି, ବହୁତ କିଛି ରଖିଛନ୍ତି, ଯୋଜନାର କିଛି ହିତାଧିକାରୀ ଆପଣ ହେଇଛନ୍ତି କି? ହଁ, ବର୍ତ୍ତମାନ ଯୋଜନାର ହିତାଧିକାରୀ ସେ 10 କେଜି ଚାଉଳ ଥିଲା ବାସ୍, ଆଉ ମଧୁବାବୁଙ୍କର ପେନସନ୍ ଯୋଜନା 300ରୁ 500 ଟଙ୍କା ହେଇଛି, ଯେଉଁଠିକି ଆମ ଓଡ଼ିଶା ରାଜ୍ୟକୁ ଛାଡ଼ିଦେଲେ କେଉଁଠି ବି 500 ଟଙ୍କା ନାହିଁ। ସମସ୍ତ ରାଜ୍ୟରେ 1000 ଟଙ୍କା, 1500 ଟଙ୍କାର ପ୍ଲସ୍, କିନ୍ତୁ ଆମରି ଓଡ଼ିଶାରେ ଯେଉଁଠିକି 300 ଟଙ୍କା ଥିଲା, ବର୍ତ୍ତମାନ 2 ମାସ ହେଇଗଲାଣି, 3 ମାସ ହେଇଗଲାଣି, ଆପଣଙ୍କର ମାତ୍ର 500 ଟଙ୍କା ହେଇଛି। ଆଚ୍ଛା, ଆପଣ ଏଇ ବହୁତ ପ୍ରଥମେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଦେଖିବାକୁ ଚାହୁଁଛି ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ, ଦେଖନ୍ତୁ ଆମର ବାସୁଦେବ ଭାଇ ଯେଉଁ ଅଛନ୍ତି, ସିଏ ତାଙ୍କର ଗୋଡ଼ ଦୁଇଟି ହରାଇଛନ୍ତି କିଛି ବର୍ଷ ତଳେ, କିନ୍ତୁ ତାଙ୍କର ଦୃଢ଼ ମନଶକ୍ତି, ମନୋବଳ ଏବଂ ତାଙ୍କ ଇଚ୍ଛା ଶକ୍ତି ଦ୍ୱାରା ସିଏ କିଛି ନୂତନ କରି ଦେଖାଇଛନ୍ତି, ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଦୃଷ୍ଟାନ୍ତ। ମୁଁ ଦେଖିବାକୁ ଚାହୁଁଛି, ଯେତେବେଳେ ଖେଳୁଥିଲେ ସେଇ ସମୟରେ ଆକ୍ସିଡେଣ୍ଟ ହେବା ଫଳରେ ସେ ନିଜର ଗୋଡ଼ ହରାଇଛନ୍ତି, କିନ୍ତୁ ତାପରେ ବି ଖେଳିବା ଖେଳି ଆଜି ସେ ଦେଶ ପାଇଁ କିଛି କରୁଛନ୍ତି ଏବଂ କିଛି ମେଡ଼ାଲ ବି ପାଇଛନ୍ତି। ମୁଁ ସାଧାରଣ ଜନତାଙ୍କୁ ନିବେଦନ କରିବି, ଯେଉଁ ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ଅଛନ୍ତି, ଆପଣମାନେ ଏଇ ଭାଇ ଜଣଙ୍କୁ ନିଜର ଆଇଡ଼ଲ୍ ବୋଲି ଭାବନ୍ତୁ। ଦେଖନ୍ତୁ, ସିଏ ଯଦି ତାଙ୍କର ମନୋବଳ ହରାଇ ନାହାନ୍ତି, ଆଜି ବି ତାଙ୍କ ମନରେ ଏତେ ଦୃଢ଼ ଶକ୍ତି ଅଛି, ତାଙ୍କ ଦୃଢ଼ ମନୋବଳ ଅଛି, ସେ ଆପଣଙ୍କୁ ଆହ୍ୱାନ କରୁଛନ୍ତି। ଆପଣ ସମସ୍ତେ, ମୁଁ ଶେଷ ଥର ଆସିବାକୁ ଚାହୁଁଛି ବାସୁଦେବ ଭାଇ ପାଖକୁ। ବାସୁଦେବ ଭାଇ, ଆପଣ ଏଇ ସମାଜକୁ, ଏଇ ଲୋକମାନ, ମାନେ ଏଇ ସାଧାରଣ ଜନତାକୁ କିଛି କହିବାକୁ ଚାହୁଁଛନ୍ତି କି? ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ କିଛି ମେସେଜ ଦେବାକୁ ଚାହୁଁଛନ୍ତି, ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ବର୍ତ୍ତମାନ ପବିତ୍ର ଏଇ ଆମର ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ଜନସାଧାରଣଙ୍କୁ ଏତିକି ଜଣାଇବାକୁ ଚାହୁଁଛି ଯେ ଆପଣ ନିଜର ଚତୁଃପାର୍ଶ୍ୱକୁ ସ୍ୱଚ୍ଛତା ରଖନ୍ତୁ ଆଉ ବର୍ତ୍ତମାନ ଆଉ ନିରୋଗ ରୁହନ୍ତୁ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେତିକି ମଇଳା ହେଉଛି ସେତିକି ମାନେ ହେବା ଦରକାର ନୁହଁ। କମ୍ ସେ କମ୍ ଆମ ଦେଶକୁ ନିଜେ ଆଉ ଘର ଭଳିଆ ନିଜେ ମାନନ୍ତୁ। ଆପଣଙ୍କ ପରିସରକୁ ଯେମିତି ଆପଣଙ୍କ ଘର ସଦାବେଳେ ସଫାସୁତୁରା ରଖୁଛନ୍ତି, ସେମିତି ନିଜ ଆପଣଙ୍କ ରୋଡ଼କୁ, ନିଜ ସମାଜକୁ ସଫାସୁତୁରା ରଖନ୍ତୁ। ଆଉ ବର୍ତ୍ତମାନ ଆପଣ ପ୍ରତିଜ୍ଞା କରନ୍ତୁ ଯେ ଆମର ଏଇ ଗାନ୍ଧୀ ଜୟନ୍ତୀ ଅବସର ଠାରୁ ଆମେ ସ୍ୱଚ୍ଛତା ବଜାୟ ରଖିବୁ। ବହୁତ ବଢ଼ିଆ ବାର୍ତ୍ତା ଦେଇଛନ୍ତି ବାସୁଦେବ ଭାଇ। ସମସ୍ତଙ୍କୁ, ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି, ନିଜ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖନ୍ତୁ ଏବଂ ନିର୍ମଳ ରଖନ୍ତୁ, ନିରୋଗୀ ରୁହନ୍ତୁ। ତେଣୁ ମୁଁ ଧନ୍ୟବାଦ ଦେବି ବାସୁଦେବ ଭାଇଙ୍କୁ ଏବଂ ମୁଁ ପୁଣି ଆପଣଙ୍କୁ ଥରେ ଦେଖିବାକୁ ଚାହୁଁଛି। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ସେ ନିଜକୁ କେବେ ଅକ୍ଷମ ମାନି ନାହାନ୍ତି ଏବଂ ସେ ପ୍ରମାଣିତ କରି ଦେଖେଇଛନ୍ତି ଯେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ କୌଣସି ଅସମ୍ଭବ କାମକୁ ବି ସମ୍ଭବ କରାଇପାରିବେ। ନମସ୍କାର। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏହି ପୋଷ୍ଟଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ନିବେଦନ କରୁଛି ଏଇ ଭାଇଙ୍କୁ ପ୍ରୋତ୍ସାହନ କରିବା ପାଇଁ ଲାଇକ୍ କରନ୍ତୁ ଏବଂ ସବୁ ସାଧାରଣ ଜନତାଙ୍କ ଲୋକଙ୍କ ଲୋଚନକୁ ଆଣିବାକୁ ଏକ ପ୍ରୟାସ କରନ୍ତୁ। ନମସ୍କାର।